ଓଡ଼ିଶାର କୋଣ ଅନୁକୋଣରେ ଖୁବ୍ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ସେଗୁଡ଼ିକ ଅବହେଳିତ ହୋଇ ରହିଛି। ସେହିଭଳି ବଲାଙ୍ଗୀର ଜିଲ୍ଲା ଦେଉକା ବ୍ଲକସ୍ଥିତ ଭୀମଡୁଙ୍ଗୁରୀ ପର୍ଯ୍ୟଟନ ସ୍ଥଳୀ ବହୁ ବର୍ଷ ଧରି ଅବହେଳିତ ହୋଇ ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ଜନପ୍ରତିନିଧିଙ୍କ ଉଦ୍ୟମରେ ଆଜି ଭୀମଡୁଙ୍ଗୁରୀ ପାହାଡ଼ ବିଧିବଦ୍ଧ ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହି ଅବସରରେ ପର୍ଯ୍ୟଟନ ସ୍ଥଳୀରେ ଅବସ୍ଥିତ ଜଳାଶୟରେ ଆଜି ନୌକା ବିହାର ଉଦ୍ଘାଟନ ହୋଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ନରସିଂହ ମିଶ୍ର ନୌକା ବିହାର ମଜା ନେଇଥିଲେ। ଦେଉଗା ବ୍ଲକ ସ୍ଥିତ ଭୀମଡୁଙ୍ଗୁରୀ ପର୍ଯ୍ୟଟନ ସ୍ଥଳୀ ବଲାଙ୍ଗୀର ବନ ବିଭାଗର ତଦାରଖରେ କରାଯାଉଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି ଆଲୋଚନା ହେଉଛି। ଏଥିସହିତ ସ୍ଥାନୀୟ ଅଞ୍ଚଳକୁ ଯାତାୟାତ ଗମନାଗମନ ବୃଦ୍ଧି ହେବା ସହ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପାଇଁ ନୂଆ ରାହା ସୃଷ୍ଟି କରିବ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ନରସିଂହ ମିଶ୍ର ପ୍ରକାଶ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ବ୍ୟୟ ଅଟକଳର କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଗାମୀ ଦିନରେ ଆହୁରି ଅନେକ ବିକାଶମୂଳକ ପଦକ୍ଷେପ ନେବା ସହିତ ଏଠାରେ ଏକ ହରିଣ ଉଦ୍ୟାନ ମଧ୍ୟ କରାଯିବା ନେଇ ଯୋଜନା ରହିଥିବା ବିଧାୟକ ମିଶ୍ର ସୂଚନା ଦେଇଛନ୍ତି। ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା ହେବା ପୂର୍ବରୁ ଏ ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ସ୍ତରରୁ ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ଅନୁରୋଧ କରି ମନ୍ତ୍ରୀମାନଙ୍କୁ ଅନୁରୋଧ କରି ପଇସା ଆସିଛି, କିନ୍ତୁ ଯେଉଁ ଯୋଜନା ଥିଲା 7 କୋଟି ଟଙ୍କାର ବ୍ଲୁ ପ୍ରିଣ୍ଟ ଯେଉଁଟା ତିଆରି ହୋଇଥିଲା ଟୁରିଜମ୍ ଡିପାର୍ଟମେଣ୍ଟର, ସେ ପଇସା ଆସିପାରି ନାହିଁ। ହାରାହାରି 2 କୋଟି ଟଙ୍କା ଆସିଯାଇଛି, ଖର୍ଚ୍ଚ ହୋଇସାରିଛି, ଆହୁରି 3 କୋଟି ଟଙ୍କା ହସ୍ତଗତ ହୋଇଛି, ଆହୁରି ମଧ୍ୟ ଟଙ୍କା ଆସିବ। ଯାତ୍ରୀମାନେ ରହିବା ପାଇଁ କୁଡ଼ିଆ ଘରମାନେ ତିଆରି ହେବ ରାତ୍ରୀ ଯାପନ କରିବା ପାଇଁ, ରାସ୍ତା ଆହୁରି ଉନ୍ନତି କରିବାକୁ ହେଉଛି, କାମ ଆରମ୍ଭ ହେଲାଣି। କେମିତି ଆମେ ବେଶୀ ଆକର୍ଷଣ କରିପାରିବା ଇତାର ଐତିହାସିକ ସମ୍ପର୍କ ଏଇ ଗୁମ୍ଫାମାନଙ୍କର, ମୁଁ ଜାଣିବାରେ ଓଡ଼ିଶାରେ ତ 63ଟା ଗୁମ୍ଫା କେଉଁ ପାହାଡ଼ରେ ନାହିଁ। ମୁଁ ଯେତେ ଖବର ନେଇଛି ବିଭିନ୍ନ ଲୋକଙ୍କଠୁ, ଭାରତବର୍ଷରେ ବି ଥିବ ନା ନାହିଁ ସନ୍ଦେହ, ଯଦି ଥିବ ଗୋଟେ ଯୋଡ଼େ ଜାଗାରେ ଥିବ, ମହେଞ୍ଜୋଦାରୁ ହରପ୍ପା ଫରପ୍ପା ଯଦି କିଛି ଥିବ ଥାଇପାରେ, ତ କିଛି ତା'ର ଇତିହାସ ଭିତରକୁ ଯିବାକୁ ହେବ, ବାହାର କରିବାକୁ ହେବ, ଏଇଟା ଦ୍ୱାରା ବି ଅର୍ଥନୈତିକ ବିକାଶ ଏ ଅଞ୍ଚଳର ହୋଇପାରିବ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS ଓଡ଼ିଆ।